ना चंद्रमणि बड़नायक पीरी डीआरडी कलाहांडी कलाहांडी जिला एक अनुन्नत जिला ये जिले में 13 ब्लॉक अच्छी 13 ब्लॉक मध्यरु आमर थुआमूल रामपुर एवं लांजीगढ़ 2 ब्लॉक दुर्गम पहाड़िया अंचल जो थी कि गमनागमन सुविधा विभिन्न अंचल अच्छी जो थी कि आम गाँ को भी पहुँची पारना मान गमना गमनागमन सुविधा ना एवं से पहाड़ भितर लोक जनसाधारण बास करुंट तथापि आम प्रशासन सब वे पाखे पहुँचुची रास्ताघाटर सुविधा नथिले मध्य आमर लोक मान जनप्रतिनिधि एवं अन्यान्य जो सरकारी कर्मचारी अच्छा लोक पाखे पहुँची ता सहित लोकों सहित आमर सब जोगाजोग अच्छी लोकों सुविधा असुविधे प्रशासन सब पाखे पहुँचुची। कलाहांडी जिलार अन्यान्य ब्लॉक जो तुलन ये दुईटा ब्लॉक विशेषकर असुविधार सम्मुखीन होची लोक मैंने लोक मान को आम विभिन्न प्रकार सुविधा सुजोग देउछु विभिन्न स्कीम सरकार जहाँ कि स्कीम आसुची नुआ नुआ स्कीम हो कि जो गुड़ाक चली स्कीम गुड़ाक विशेषकर थुआमूल रामपुर एवं लांजीगढ़ ब्लॉक रे आम ताको कार्यकारी करुछु विशेषकर सेठिकार जो प्रिमिटिव ट्राइबल ग्रुप अच्छा थुआम जो लांजीगढ़ ब्लॉक रे आम से ग्रुप गुड़ाक से वर्गर जी अच्छा आदिम जनजाति आम इंदिरा आवास गृह दे घर सब देसु जहाँफल से पहाड़ उपरे न रही गोटे घर द्वार कर ठीक भाव जीवन जापन करें लांजीगढ़ ब्लॉक रे एबे सही प्रिमिटिव ट्राइबल मानू आम देचु किसी कुकुड़ा गृह देचु एम जी एनआरजीएस मध्यम एवं ओइलेम टेक करी कुकुड़ा कुकुड़ा छुआ जोगे देचु जहाँफल जीवन धारण मान उन्नति होने से चिराचरिता प्रथा ठार दूरे रही आमर मेन स्ट्रीम हो गले आमर सभ्य समाज सहित बा आमर ये समाज सहित से मैंने मिसी शिक्षित तांकर कार्य करिवार शैली एवं तांकर जीवन धारण मान उन्नति हो सारी। कलाहांडी जिले रे अन्यान्य ब्लॉक जो गुड़ा कि आमर जूनागढ़ एवं धर्मगढ़ एमती केतेक ब्लॉक अच्छी जो गुड़ा कि जयपाटना एवं कलमपुर ब्लॉक युगुड़े कि जलसेचन सुविधा अच्छी जहाँफल लोकंर अवस्था किछिटा परिवर्तन हेलानी विशेषकर इंद्रावती प्रोजेक्ट थिबा जगु आम जिल्लार धान चाष रे आमर बहुत टिके उन्नति किछिटा उन्नति कलुनी ता सहित कपा चाष मध्य ए जिल्लार किछि भलो होउछि जहा फळरे लोकंकर आर्थिक स्थिति बदलिबारे लागिछि। आम जिल्लार विशेषकर आमर डीआरडीए तरफरु एम जी एनआरजीएस सीसी रोड बीआरजीएफ रूराल हाउसिंग स्कीम एसएफसी 13 FCA विजु केबीके योजना इत्यादि आम डीआरडीए माध्यम रे कार्यकारी होउछि आउ एई जो योजना गुड़िक साधारणत आम ग्रामांचल रे ही करी था ग्रामांचल रे बसवास करूथबा लोकंकर सुविधा पई इंटीरियर विलेज गुड़ाक आम प्राधान्य दे था जहाँफल लोकंकर गमनागमन दैनंदिन जीवन धारण मान सब उन्नति बा उन्नति करने को जाऊँगी विशेषकर आमर ए वर्ष एम जी एनआरजीएस रे लास्ट इयर आम खर्च करीछु एम जी एनआरजीएस रे 67 crore आउ 41 lakh श्रम दिवस सृष्टि करि पारिछु सबु अंतत ये जो सब ग्रामांचल लोक मैंने सब पार्टिसिपेट करिछंती जहाँफल लोकंर ये 67 crore लोकंर पॉकेट को जाइछि डायरेक्ट लोकंर पासबुक को जाइछि जहाँफल इतनी टंका आम जिले 67 crore लोकों पाखक जाइए जहाँफल लोकंर आर्थिक अवस्था परिवर्तन घटी।
ତାପରେ ଅନ୍ୟାନ୍ୟ ସ୍କିମ୍ ଚାଲିଛି ଯେଉଁଟାକି MLA LED MP LED ବର୍ଷ ଇଏ ଚାଲିଛି। ଆମେ ବର୍ଷ ସାରା MGNRDA ସ୍କିମ୍ରେ ବର୍ଷ ସାରା ଲୋକଙ୍କୁ କାମ ଯୋଗାଇ ଦେଉଛୁ, ଯାହାଫଳରେ ଆମର ଦୁଇ ତିନିଟା ବ୍ଲକ୍ ଯଥା ହେଲା ଭବାନୀପାଟଣାର କିଛି ପାର୍ଟ ଏବଂ ଧର୍ମଗଡ଼ର କିଛି ପାର୍ଟ ଆଉ ଗୋଲାମୁଣ୍ଡାର କିଛି ଲୋକ ମାଇଗ୍ରେସନ୍ ହେଉଥିଲେ, ଅନ୍ୟ ରାଜ୍ୟକୁ ଯାଉଥିଲେ କାମ କରିବା ପାଇଁ, ବର୍ତ୍ତମାନ କିଛିଟା ପରିମାଣରେ କିଛି ପରିମାଣରେ କମିଯାଇଛି। ଯେହେତୁ ଆମେ ବର୍ଷ ସାରା NRGSରେ କାମ ଲୋକଙ୍କୁ ଯୋଗାଇ ଦେଉଛୁ, ଯାହାଫଳରେ ମାଇଗ୍ରେସନ୍ ଆମ ଜିଲ୍ଲାରେ କମିଯାଇଛି। ଆଉ ଅନ୍ୟାନ୍ୟ ସୁବିଧା ଆମ ଜିଲ୍ଲାରେ ବିଶେଷ କରି OLM ମାଧ୍ୟମରେ ଆମେ ଓମେନ୍ SHG ଗ୍ରୁପ୍ ମାନଙ୍କୁ ସକ୍ଷମ କଲୁଣି, ବିଭିନ୍ନ ଟ୍ରେନିଂ ଦେଇ ତାଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦେଇ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ବିଶେଷ କରି ଆମର ଧର୍ମଗଡ଼ ବ୍ଲକର ଖଇରପଦରରେ ଆମେ କାଠ କାମ ମାଧ୍ୟମରେ ବିଭିନ୍ନ ସବୁ ଯୋଜନା ଇଏ କରୁଛନ୍ତି, କାଠ କାମ କରି ବିଭିନ୍ନ କାରୁକାର୍ଯ୍ୟ ସେମାନେ କରିଛନ୍ତି, ଭଲ ଭଲ କାଠରେ ହାତୀ ତିଆରି କରିବା ଏବଂ ଘୋଡ଼ା ବିଭିନ୍ନ ପ୍ରକାର ସବୁ କାରୁକାର୍ଯ୍ୟ କରୁଛନ୍ତି, ଯାହାକି ଆମର ଏଇ ଜିଲ୍ଲାର ସେଇଟା ଗୋଟେ କୃତିତ୍ୱ। ତେଣୁ ଏଇଟା ଆମେ OLM ମାଧ୍ୟମରେ ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେଇଛୁ, ଟ୍ରେନିଂ ମଧ୍ୟ ତାଙ୍କୁ କରେଇଛୁ। ଆଉ OLM ମାଧ୍ୟମରେ ଆମ ଜିଲ୍ଲାରେ ଅନ୍ୟାନ୍ୟ ଏଇ ଯେଉଁ SHG ଗ୍ରୁପ୍ ମାନଙ୍କୁ ଟାଇମ୍ ଟୁ ଟାଇମ୍ ଆମେ ସବୁ ପ୍ରକାର ସୁବିଧା ସୁଯୋଗ ଦେଉଛୁ। ତେଣୁ OLM ମଧ୍ୟ ଆମ ଜିଲ୍ଲାରେ ଭଲ ଭାବରେ କାମ କରିପାରୁଛି। ତାପରେ NRGSରେ ଆମେ ଏ ବର୍ଷ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ। ସେ ଏ ବର୍ଷ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଗୁଡ଼ାକ କମ୍ପ୍ଲିଟ୍ କରିବୁ, ତା ସହିତ ଅଙ୍ଗନବାଡ଼ି ସେଣ୍ଟର ଯେତେ ଅଛି ତାକୁ ମଧ୍ୟ ଆମେ କମ୍ପ୍ଲିଟ୍ କରିବା ପାଇଁ ଇଏ କରି ଯୋଜନା କରିଛୁ। ଏମିତି ଭାବରେ ଆମ ଜିଲ୍ଲାରେ ଆମର ସବୁ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଜିଲ୍ଲାର ଉନ୍ନତି ପାଇଁ ଆମେ ସବୁବେଳେ ପ୍ରଶାସନ ତତ୍ପର ଅଛି। ଯେହେତୁ ଏଇଟା ବେକୱାର୍ଡ ଜିଲ୍ଲା, ତେଣୁ ପ୍ରଶାସନ ଏବଂ ପ୍ରତିନିଧି ଜନପ୍ରତିନିଧି ସମନ୍ୱୟରେ ଆମର ଏ ଜିଲ୍ଲା ଚାଲିଛି। ଆଉ ଆଶା କରୁଛୁ ଯେ ଆଗାମୀ ଦିନରେ ମଧ୍ୟ ଏଇ ଟିମ୍ ସ୍ପିରିଟ୍ରେ ପ୍ରଶାସନ ଜନପ୍ରତିନିଧି ଜନସାଧାରଣଙ୍କ ସହଯୋଗରେ ନିଶ୍ଚୟ ଆମ ଜିଲ୍ଲା ଆଗେଇବ ଏ ମୋର ବିଶ୍ୱାସ ଅଛି। ତେଣୁ DRDA ଲୋକଙ୍କର କଲ୍ୟାଣ ପାଇଁ ଲୋକଙ୍କର ହିତର ପାଇଁ କାମ କରୁଛି। ମୁଁ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ମୋ ନାଁ ହେଉଛି ଶ୍ରୀମତୀ ହେମାଜୀ। ମୁଁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ 3 ବର୍ଷ ହେଲା ଅଛି, ମାନେ 92 ତ ନାହିଁ, 92 ଆଡ଼େ ମୁଁ ସମିତି ସଭ୍ୟା ଥିଲି ଲାଞ୍ଜିଗଡ଼ ବ୍ଲକରେ। ସେତେବେଳେ ବି ମୁଁ ଚେୟାରମ୍ୟାନ୍ ପାଇଁ ମୁଁ କଣ୍ଟେଷ୍ଟ କରିଥିଲି, ସେଠୁ ଅଳ୍ପ ଭୋଟରେ ମୁଁ ହାରିଯାଇଥିଲି। ତାପରେ ଯେତେବେଳେ 2002 ମୁଁ ଚେୟାରମ୍ୟାନ୍ ହେଲି, ସେତେବେଳେ ବି ମୁଁ ଅନ୍କଣ୍ଟେଷ୍ଟ, ଆଉ 2007 ବି ହେଲି ଅନ୍କଣ୍ଟେଷ୍ଟ। ତାପରେ 2012 ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ବି ଅନ୍କଣ୍ଟେଷ୍ଟରେ ମୁଁ ଆସିଛି। ମୋ ଗାଁଟା ମୁଁ ଗୋଟେ ହେଉଛି କୁଟିଆ ଝିଅ, ଯେଉଁଟାକି ହେଉଛି ଲାଞ୍ଜିଗଡ଼ ମଗର। ସେଇଠୁ ମୁଁ ପିଲାଦିନେ ବହୁତ କଷ୍ଟରେ ମୁଁ ପାଠ ପଢ଼ିଥିଲି, ଆମକୁ ବହି କିଣିବା ପାଇଁ କି ଡ୍ରେସ୍ କିଣିବା ପାଇଁ ବି ସେମିତି ମାନେ ଇଏ ନଥିଲା। ବହୁତ ପରିଶ୍ରମ କରି ମୁଁ ପାଠ ପଢ଼ିଥିଲି, ମେଟ୍ରିକ୍ ପର୍ଯ୍ୟନ୍ତ ଗଲି, ତାପରେ ଆଉ ମୁଁ ପଢ଼ିନି କି ସେ ମେଟ୍ରିକ୍ରୁ ବି ଉନ୍ନତି ହୋଇପାରିଲିନି। ଯେହେତୁ 4 କିଲୋମିଟର ମୁଁ ଚାଲି ଚାଲି ଯାଉଥିଲି ଆମ ଗାଁରୁ ଲାଞ୍ଜିଗଡ଼କୁ। ତାପରେ ମୁଁ ବାହାହେଲା ପରେ ମୁଁ KKD କୁଟିଆକଣ୍ଡ ଡେଭଲପମେଣ୍ଟ ଏଜେନ୍ସି ଦ୍ୱାରା ମୁଁ ଗୋଟେ ସେଇଠି ଟିଚର୍ ଥିଲି, ସେଇଠି ପିଲାମାନଙ୍କୁ ପାଠ ପଢ଼ାଉଥିଲି ଗୋଇପଟା ଗାଁରେ। ତାପରେ ବ୍ଲକରେ ଜଣେ ଆଉ ଗୋଟେ ଆସିଲା, ତାପରେ ମୁଁ ପ୍ରେରକ ବି ଥିଲି, ତାପରେ ମୋର ବାହାଘର ହୋଇଥିଲା। ତାପରେ ତ ଆସିଲି 2000 ମାନେ ଏମିତି ରାଜନୀତି ଟିକେ ଟିକେ ମୁଁ ରକ୍ଷର ବି ଜାଣିନଥିଲି ରାଜନୀତି ପାଇଁ, ମୁଁ ରାଜନୀତି ବୋଲେ ସରପଞ୍ଚ ୱାର୍ଡ଼ ମେମ୍ବର କ'ଣ ହେଉଛି ବୋଲି ଜାଣିନଥିଲି। ତାପରେ ମୁଁ ବାହା ହେଲା ପରେ ହେଲି ଆଜ୍ଞା, ସେତେବେଳେ ସରପଞ୍ଚ ଥିଲେ ଆମ ଆଜ୍ଞା, ତାପରେ ସେ 90 MLA ହେଲେ, ତାପରେ ଟିକେ ଟିକେ ମାନେ ଆସିଲା ରାଜନୀତିର ଟିକେ ମାନେ ଜାଣିଲି। ତାପରେ ସମିତି ସଭ୍ୟା ହୋଇକରି ଫେର ଚେୟାରମ୍ୟାନ 2002 ହେଲା ପରେ ମୁଁ ରାଜନୀତିକୁ ଆସିଲି। ମୁଁ ତ କେମିତି କ'ଣ କରିବି ବୋଲି ମୁଁ ବ୍ଲକ ଚେୟାରମ୍ୟାନ ହେଲା ବେଳେ ଜାଣି ନ ପାରୁଥିଲି। ମୁଁ ସେତେବେଳେ ଏରିଆ ବୁଲେ ଆଜ୍ଞା, ଭୁବନେଶ୍ୱର ରହିଲେ ବି ମୁଁ ଏକୁଟିଆ ବି ଯାଏ, ଗାଁ ଲୋକର ସମସ୍ୟା ଦେଖେ,
ସେତେବେଳେ ଆମ ଲାଞ୍ଜିଗଡ଼ ବ୍ଲକରେ ପ୍ରାୟ ମାନେ ଯେଉଁ ସ୍କୁଲ ଗଲେ ବି ପିଲା ସେତେବେଳେ ପଢ଼ୁନଥିଲେ। ମୁଁ ଯାଇକରି କହେ ସେମାନଙ୍କୁ ବୁଝାଏ, ମୁଁ ଗୋଟେ କୁଟିଆ ଝିଅ ହେଇକରି ଆଜି ମୁଁ ଚେୟାରମ୍ୟାନ୍ ଅଛି ବ୍ଲକରେ, ଆଉ ତୁମେ ବି ସେମିତି ହେବ କି ଆଏସ୍ ଓଏସ୍ ଚାକିରି ପାଇବ ତାହେଲେ ତା ବାପା ମାଆଙ୍କୁ ବୁଝାଏ। ମିଟିଂ ଫିଟିଂରେ ବି ମୁଁ ଭାଷଣ ମାରେ ଯେ ମାନେ ଆମର ପାଠଟା ଆବଶ୍ୟକ ବହୁତ ରହିଛି, ପାଠ ନ ପଢ଼ିଲେ କିଛି ବି ନାହିଁ। ସେଥିପାଇଁ ମୁଁ ସେମାନଙ୍କୁ ବୁଝାଏ। ଏବେ ପ୍ରତ୍ୟେକ ସ୍କୁଲ ଆମର ଲାଞ୍ଜିଗଡ଼ ବ୍ଲକରେ ବି ହେଲା, ଏବେ ପିଲାମାନେ ପଢ଼ୁଛନ୍ତି ପ୍ରାୟ ପିଲାମାନେ। ଆମର ଦୁଇଟା ବ୍ଲକ ହେଉଛି ଉନ୍ନତ ବ୍ଲକ, ଗୋଟେ ହେଉଛି ତ ଆମର ରାମପୁର, ଆଉ ଗୋଟେ ଲାଞ୍ଜିଗଡ଼ ବ୍ଲକ। ତାପରେ ତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ହେଲା ପରେ ଯାହା ଜିଲ୍ଲାର ବିକାଶ ବା ଜିଲ୍ଲା ପରିଷଦର ଭୂମିକା କ'ଣ ରହିଛି, ସେ ଜିଲ୍ଲାର ବିକାଶରେ ଜିଲ୍ଲା ପରିଷଦର ମୁଖ୍ୟ ଭୂମିକା ରହିଛି। ସମସ୍ତ ଅନୁଦାନ ଜିଲ୍ଲା ପରିଷଦ ମାଧ୍ୟମରେ ବ୍ଲକମାନଙ୍କୁ ଦିଆଯାଉଛି। ଅନୁଦାନ ଗୁଡ଼ିକ ସଠିକ୍ ରୂପାୟନ ପାଇଁ ଜିଲ୍ଲା ପରିଷଦର ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ମାନେ ରହିଛି, ସେଇଟା ଦେଖି ବି ପାରିବେ, ଯାଇକରି ବୁଲି ପାରିବେ ସେ କାର୍ଯ୍ୟକାରୀ ଠିକ୍ ହେଉଛି କି ନାହିଁ। ସେଗୁଡ଼ାକ ପ୍ରାୟତଃ ଆମ ଜିଲ୍ଲାରେ ମାନେ ଇନ୍ଦିରାବାସ ଗୁଡ଼ାକ ବହୁତ ମାନେ ଆମର ଆଦିବାସୀ ଶ୍ରେଣୀ ଯେଉଁମାନେ ଅଛନ୍ତି ସେମାନେ ଇନ୍ଦିରାବାସ କରିପାରୁନାହାନ୍ତି, ସେଥିପାଇଁ ସେ ଅନୁଦାନ ମାନେ ସଠିକ୍ ଭାବରେ ହେଇପାରୁନି। ସେଥିପାଇଁ ମୁଁ ଦୁଃଖିତ, ମୁଁ ଗାଁମାନଙ୍କୁ ଯାଇକରି ବି ବୁଝାଏ ତୁମେ ଇନ୍ଦିରାବାସ କର, ସରକାର ଅନୁଦାନ କିଛି ଦିଆହେଇଛି, ତୁମେ ତ କୁଡ଼ିଆ ଘର କରି ରହିଛ, ଗୋଟେ ପକ୍କା ଘର ରହିବା ପାଇଁ ମାନେ ସେଠି ପକ୍କା ଘର ରହିଲେ ତାଙ୍କର ପୁଅ ଝିଅ ଯଦି ପାଠ ପଢ଼ିବେ ହେଲେ ବି ସେ ପିଲାମାନେ ଭଲ ପଢ଼ିପାରିବେ କି ତାଙ୍କ ସେମାନେ ଭଲରେ ରହିବେ, ଏଇ ବାତ୍ୟା ବନ୍ୟା ଯେଉଁ ପ୍ରକାର ହେଉଛି ସେଥିରେ ଇଏ କାର୍ଯ୍ୟକାରୀ ହେବ। ଆଉ କେନ୍ଦ୍ର ସରକାରଙ୍କର ଯୋଜନା ସଫଳତା ପାଇଁ ଆମେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦ୍ୱାରା ବିଭିନ୍ନ ଅନୁଦାନ ପ୍ରାପ୍ତି ହେଉଛି, ସେଗୁଡ଼ିକ ମଧ୍ୟରୁ ଆମେ ବିଭିନ୍ନ ସଂସ୍ଥାମାନଙ୍କୁ ଦିଆଯାଉଛି, ତାହାର ସଠିକ୍ ବିନିଯୋଗ ପାଇଁ ଆମେ ବିଡ଼ିଓମାନଙ୍କୁ ସେମାନେ ଦେଖି ପାରିବେ ଯେ ଯାଇକରି ଗୋଷ୍ଠୀମାନଙ୍କୁ ଆଦେଶ ଦିଆଯାଉଛି, ସେମାନେ ଯାଇକରି ସେ ସଠିକ୍ ବିନିଯୋଗ ହେଉଛି କି ନାହିଁ ସେଇଟା ଦେଖୁଛନ୍ତି। ଆଉ ଜିଲ୍ଲା ପରିଷଦର ଜିଲ୍ଲା ପ୍ରଶାସନ ଯାହା ଜିଲ୍ଲା ପରିଷଦର ଆଉ ଜିଲ୍ଲା ପ୍ରଶାସନର ମିଳିତ ଅନୁକୂଲ୍ୟରେ ସମସ୍ତ କାର୍ଯ୍ୟ ହେଉଛି, ଜିଲ୍ଲା ପ୍ରଶାସନ ସାହାଯ୍ୟ ଅତ୍ୟନ୍ତ ଜରୁରୀ ଆବଶ୍ୟକ ରହିଛି। ଜିଲ୍ଲା ପରିଷଦର ସରକାରଙ୍କ ଯୋଜନାର ବିଫଳତା ପାଇଁ କହିଲି ମାନେ ଶିକ୍ଷାର ମାନେ ଯେଉଁ ଦେଶରେ ଯେତେ ଶିକ୍ଷାର ଆବଶ୍ୟକ ଅଛି ସେ ଦେଶ ସେତିକି ଡେଭଲପ୍ ହେଉଛି, ସେଥିପାଇଁ ଶିକ୍ଷାର ଆବଶ୍ୟକ ଅଛି। ଆଉ ଆମ ଜିଲ୍ଲାରେ ତ ବହୁତ ମାନେ ଟିଚର୍ ନାହାନ୍ତି ବହୁତ ସ୍କୁଲରେ, ଆମେ ଦାବି ବି କରୁଛୁ ସେମାନଙ୍କ ପୂରଣ କରିବା ପାଇଁ ବି ମୁଁ ସରକାରଙ୍କୁ ବି ଲେଖିଛି ସେ ମାନେ ଟିଚର୍ ପାଇଁ। ଆଉ ଯେଉଁ ଟିଚର୍ମାନେ ବି ଦିଆଯାଉଛି ସେମାନେ ବହୁତ ଜରୁରୀ ଅଛି। ଆଉ ସରକାର ସବୁ ସମସ୍ୟା ମୁଖ୍ୟ କାରଣ ହେଲେ ଶିକ୍ଷା, ମାନେ ଶିକ୍ଷାର ବିକାଶ ନହେଲେ କିଛି ବି ମାନେ ଉନ୍ନତି ହେବନି। ଆମର ସ୍ୱାସ୍ଥ୍ୟ ସେବା ଇଏ ସିଏ, ଆମ ଜିଲ୍ଲାରେ ଡକ୍ଟର ବି ନାହାନ୍ତି, ଆମ ଜିଲ୍ଲାରେ କ୍ଲୋରିକାଲ ଷ୍ଟାଫ୍ ନାହାନ୍ତି, ଅନ୍ୟ ଜିଲ୍ଲାମାନଙ୍କରେ ଅଛନ୍ତି। ସେଇଠୁ ଆମର ଗୋଟେ ମାନେ କ'ଣ ହେଇକିରି ସେ ଷ୍ଟେ ହେଇଯାଇଛି, ସେଠି କ୍ଲୋରିକାଲ ପୋଷ୍ଟ ବି ବ୍ଲକମାନଙ୍କରେ ନାହାନ୍ତି। ସରକାର ଯୋଜନା ବିଫଳତା ପାଇଁ ଶିକ୍ଷାର ମାନେ ଆବଶ୍ୟକ ଅଛି, ଶିକ୍ଷାର ଆବଶ୍ୟକ। ଆରି ସରକାର ଯୋଜନାର ଯାହା ବିଫଳତା ପାଇଁ ଆମେ ବିନିଯୋଗ ପତ୍ର ଯେଉଁଟାକି UC ଦିଆଯାଉଛି ସେଇଟା ବି ଆମ ଜିଲ୍ଲାରେ ମାନେ ଏତେ ଶୀଘ୍ର ଯାଉନି, ସେଠି ଟିକେ ଲେଟ୍ ହେଉଛି। ସେଥିପାଇଁ ଆମେ ଏ ବର୍ଷ ଯେଉଁ ଆମେ ପାଣ୍ଠି ପାଇଥାନ୍ତୁ କି ଅନୁଦାନ ପାଇଥାନ୍ତୁ ସେଗୁଡ଼ାକ ପାଇପାରୁନୁ। ଆଉ ଯେଉଁଟା UC ଦିଆହେଉଛି ବି ଖର୍ଚ୍ଚ କରିସାରିଲେ ବି ସେ ସରକାର ମାନେ ଯେଉଁଟା କେନ୍ଦ୍ର ସରକାର VRJ ଫଣ୍ଡ ଦେଉଛି ସେଇଟା 2000 ଆମର 12-13 ପଇସା ବି ଏପର୍ଯ୍ୟନ୍ତ ଦେଇନାହାନ୍ତି, ଲାଷ୍ଟରେ ଦେଉଛନ୍ତି ଶୀଘ୍ର ଖର୍ଚ୍ଚ କରନ୍ତୁ ବୋଇଲେ ସେତେବେଳେ ଖର୍ଚ୍ଚ ଶୀଘ୍ର ହେଇପାରୁନି। ସେଥିପାଇଁ ଯେଉଁ ବର୍ଷର ଅନୁଦାନ ଗୁଡ଼ିକ ସେ ବର୍ଷ ଦେଲେ ଭଲ ହୁଅନ୍ତା, ଆମ ଜିଲ୍ଲାରେ ମାନେ ଆଉ ଟିକେ ଡେଭଲପ୍ ହେଉ। ଆମ ଜିଲ୍ଲାର ମାନେ ଏଇଠି ଆମ 13 ବ୍ଲକ ଭିତରୁ ଆମଟା 2 ବ୍ଲକ ହେଉଛି ମାନେ ପାହାଡ଼ ପର୍ବତ ଏରିଆ, ତାପରେ ତ ଇନ୍ଦିରାବତୀ ପ୍ରଚେଦ ଅଛି ଆଉ କୋ ଘୋଲାମୁଣ୍ଡାରେ ଆଉ ଗୋଟେ ସେ
कौन गोटे प्रोजेक्ट करेटी भी से कम चली इरिगेशन समस्त अच्छी सब ब्लक एगारटा ब्लक कलाहांडी जिले में गोटे कृषि विश्वविद्यालय प्रतिष्ठा हेले आमर जो मैंने कि लुखार लोक से मानने पाठ पढ़ी से कृषि जी मानने डेवलप होगा कथा से मानने से मैंने शिक्षा अनुदान करते आम जिला उन्नति हाँ आम जिला तो उन्नति हे आम जिले में बहुत मानने आम जिले में तो राज्य रे आम दु नंबर अच्छी चाषीपाई से आम कृषि महाविद्यालय दावी करवलप होती मान आम जिलार मानने इंजीनियर कॉलेज अच्छी मेडिकल कॉलेज है कृषि भी कॉलेज अच्छी किंतु महाविद्यालय आमके दरकार सरकार आम टे आम जिलार जहाँ समस्या गुड़ाक अच्छी आम लिखुचु से गुड़ाक पूरण करवा Thank you.